ମତେ ବନ୍ଧନ କଷିରୁ ଉଦ୍ଧାର କଲେ ନାମ ମୁଁ ନିଶ୍ଚୟ କହିଦେବି। କି କାଟିଲା କି ମହାପ୍ରଭୁ ରାବଣୀ କହିଲେ ବନ୍ଧନ କଷ୍ଟରୁ ମୁକ୍ତ କଲେ ନାମଗ୍ରାମ ପରିଚୟ ଦେଇଦେବି। ବିଶ୍ୱାସ ନାହିଁ ଖୋଲି କରି ନାମଗ୍ରାମ ବୁଝି ଆସ। ଆଚ୍ଛା ଏ ମାଇ ଆଜ୍ଞା କହିଲେ ତମର ନାରୀ ଜାତିକୁ ବିଶ୍ୱାସ ନାହିଁ ମାଇକିନା ଜାତିଟାକୁ ବିଶ୍ୱାସ ନାହିଁ ତେଣୁକରି ଗୋଟେ ହସ୍ତ ବନ୍ଧନ ଖୋଲିବା ପାଇଁ କହିଲି। ଏ ପିଲା ମହାଚର୍ଚ୍ଚା ଲାଗି ପିଲା ଆଉ ଜେମାମଣି କହିଲେ ଯଦି ଗୋଟିଏ ହସ୍ତ ବନ୍ଧନ ଖୋଲିବ ତାହେଲେ ଆମେ ଅଧା ନାମ କହିବୁ। ଦ୍ୱାରକ୍ଷକ ତାହେଲେ ପୁରା ହସ୍ତ ଖୋଲିଲେ ପଚାରିବା ଅତି ଶୀଘ୍ର ବୁଝିଆସ। ମା ଯଦି ଦୁଇ ହସ୍ତ ବନ୍ଧନ ଖୋଲିଦିଏ ସବୁ ପରିଚୟ ଦବ ସମ୍ପୂର୍ଣ୍ଣ ଭାବେ ପରିଚୟ ଦବ ମହାପ୍ରଭୁ। ଯଦି ଆମେ ଦୁଇ ହସ୍ତ ବନ୍ଧନ ଖୋଲିଦେବା ସମ୍ପୂର୍ଣ୍ଣ ଭାବେ ପରିଚୟ ଦେଇଦେବି ତାହେଲେ ଅତି ଶୀଘ୍ର ବନ୍ଧନରୁ ମୁକ୍ତ କର। ବନ୍ଧନରୁ ମୁକ୍ତ କରିବି ସତରେ ମୁଁ ଯାହା ଦେଖୁଛି ତୁ ଆମ ନାଟ ଅଧାରେ ବନ୍ଦ କରିଦେବୁ। ବର୍ତ୍ତମାନ ଯେତେ ସବୁ ନାଟ ଦେଖିବାକୁ ଆସିନାହାନ୍ତି ଆୟୁ 90% ଲୋକ 90% ଲୋକ ଦେଖିବାକୁ ଆସିଛନ୍ତି ଝିଅ ପିଲା। ଆମର କିଏ ଦେଖିବେ କୋଉ ଯୁଗରେ ଦେଖୁଥିଲେ ପୁଅ ପିଲାକୁ ବର୍ତ୍ତମାନ ଦେଖୁଛନ୍ତି ଝିଅ ପିଲାକୁ। ଯଦି ତାଙ୍କ ପଟକୁ ଯିବୁ ସେମାନେ କୋଉ ଘରକୁ କୁହନ୍ତି ଟିକେ ଯଦି ରାଗିଯିବେ ଆଖେଡ଼ା ଘରୁ ଯଦି ପଳେଇବେ ଏ ଲୋକ ସମସ୍ତେ ପଳେଇବେ ଆମେ ଖାଲି ମାଛ ଅଡ଼ଉଥିବା ତାଙ୍କ ପାଖରୁ ଚାରି ହାତ ଅନ୍ତର ରହିବେ କହିବ ନା ଆଗ କେଉଁ କୁଳି ଜାତ ତୁମର କିଏ ସାତ ମାସ କି ପାଇଁ ଆସିଛ
ଆମର ଗୋଟିଏ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ମିଶ୍ର ଲେଖିଛନ୍ତି କଣ ବୋଲି ଅହି ନରେନ୍ଦ୍ର ସାଥୁଳ ବଲ୍ଲଭୀ ବାଳ ଯାଜକା ଅହି ମନେ ରଖିବ ବାବୁମାନେ ଅହି ନରେନ୍ଦ୍ର ସାଥୁଳ ବଲ୍ଲଭୀ ବାଳ ଯାଜକା ଶ୍ୱାନ ମର୍କଟ ମୂର୍ଖଙ୍କ ଅଷ୍ଟମେତାନ୍ନ ଚାଳୟତେ ଆଠ ଲୋକକୁ ମନେ ରଖିଥିବ ଆଠ ଲୋକକୁ କେବେ ହେଲେ ଚାଳିବନି ଆଠ ଲୋକ କିଏ କିଏ ନା ଅହି ମାନେ ସର୍ପ ଆଜ୍ଞା ସାପକୁ ଯଦି ଚାଳିବ କଣ ହବ ଚୋଟ ମାରିବ ଅହି ନରେନ୍ଦ୍ର ରାଜା ପୁଅକୁ ଇଏ ରାଜା ମାନଙ୍କୁ କେବେ ଚାଳିବନି ଆଜ୍ଞା ଏମାନଙ୍କର ଖଣ୍ଡା ଦିପଟେ ଦାଢ଼ ଯୋଉ ପଟେ ବୁଲେଇଲେ ଆମେ କଟିବା ଦୁଇ ହେଲା ଅହି ନରେନ୍ଦ୍ର ସାର୍ଥୁଳ ଯେ ବାଘ ବାଘକୁ କେବେ ଚାଳିବନି ରାମ୍ପୁଡି ଖାଇଦେବ ଅହି ନରେନ୍ଦ୍ର ସାର୍ଥୁଳ ବଲ୍ଲଭୀ ଦେଖିଲୁ ତତେ ମୁଁ ଆଗକୁ ସତର୍କ କରଉଥିଲି ପିଲା ପାଖରେ ଚାରି ହାତ ଅନ୍ତରେ ରହିବୁ ତୁ ଏଇଟା ମୁଣ୍ଡକୁ ନେଲୁ ବାୟାର କଥା ତୁ ମୁଣ୍ଡକୁ ନେଲେ ହବ ସିଏ କଣ ପାଇଁ ଦେଖୁଥିଲା ତାକୁ ଟିକେ ପଚାରିଲେ ସେ କହିବ ନା ତୁ ଯୋ ଏତେ ସ୍ପିଡ଼ରେ ନାଟକ କରୁଛୁ ତୋର ତ ସବୁ କନା ଘୋଡ଼ି ହେଇଯାଇଛି ନା ନାଇଁ ପାଦ ଦିନ ଆଉ ଅନୁଛି ତୁ ତାଳରେ ନାଚ କରୁଛୁ ନା ବେ ତାଳରେ ନାଚ ମୋର କଣ ଭୁଲ ହେଇଗଲା ନାଇଁ ଏଇଟା ରାଇଟ୍ ଅଛି ବାୟା ହେଲେ ମଧ୍ୟ କଣ ହେଲା ବାୟା ହେଲେ ମଧ୍ୟ କଣ ହେଲା ଏଇଟା ନଇ ରଖିଛି ଆଉ ଠିକ କଥା ଦେଖିଲୁ ବଲ୍ଲଭୀ ମାଇକିନା ଜାତିକୁ କେବେ ଚାଳିବନି ଆଜ୍ଞା ବାର ଯାଚକା ଛୋଟ ପିଲାମାନଙ୍କୁ କେବେ ଚାଳିବନି ଚାଳିଲେ କଣ ଯାହା ହାତରେ ଧରିଥିବ ଫୋପାଡ଼ ଦେବେ କିଛି ନହେଲେ ତମ ଘରେ ଯାଇ ମୁକ୍ତି ଦେଇକି ପଳେଇବେ ଏଇଟା ମୁଁ କହିବି ବୋଲି କହିଦେଲ ଭଲ ହେଲା ବଲ୍ଲଭୀ ବାର ଯାଚକା ଶ୍ୱାନ ମର୍କଟ ମୂର୍ଖଞ୍ଚ ଶ୍ୱାନ ମାନେ ଆଜ୍ଞା କୁକୁର କୁକୁରକୁ କେବେ ଚାଳିବନି କାମୁଡି ଦବ ଶ୍ୱାନ ମର୍କଟ ଯେ ମାଙ୍କଡ ମାଙ୍କଡକୁ କେବେ ଚାଳିବନି ଶ୍ୱାନ ମର୍କଟ ମୂର୍ଖଞ୍ଚ ମୂର୍ଖ ଲୋକକୁ କେବେ ଚାଳିବନି ଏ ଆଠ ଲୋକକୁ ଯଦି ଚାଳିବ ବିପଦ ଆମ ଜୀବନ ପ୍ରତି ବିପଦ ଅଛି ହେଲେ ଆଉ କାରିନି ମାମୁ କେବେ ହେଲେ ମୋତେ ଏମାନଙ୍କ ସହିତ ଲାଗିବନି ଯଦି ଯାହା କହିବାର ଅଛି ମୋ ସହିତ କଥାବାର୍ତ୍ତା କରେ ନା ତମ ସହିତ କରି ନା ରୋଡ ଉପରେ କରି ଜାଗା ତ ଅଛି ନା ହଁ ନାଟ କରିବୁ ହେଲା ହଁ କାଇମା ଘୁସି